ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉତ୍ତରାଖଣ୍ଡ ରେ। ଏଠି ପାଗ ଟିକେ ଭଲ ଅଛି, ଆଜି ବର୍ଷା ନାହିଁ। ଆମେ ବାହାରିଥିଲୁ ଓଡ଼ିଶାରୁ ବାହାରିଥିଲୁ ପହରଦିନ, ଆଜି ଆସିକି ପହଞ୍ଚିଛୁ। ଇଏ ଗୋଟେ ପିଲାଟା ଯାଇକି ଆମର ସେଠି ପାଗଳ ଭଳିଆ ହେଲାଣି, ଦେଖାଯାଉଥିବ କି ଜାଣି ଜାଣିନି। ଏଇ ସିଧାରେ ଆଙ୍ଗୁଠି ସିଧାରେ ତା ମୁଣ୍ଡଟା ଅଛି। ଆମେ 1 2 3 4 ସେ 5 6 ଜଣ 6 ଜଣ ଆସିଛୁ। ଆମେ କେଉଁଥିରେ ଆସିଛୁ ଦେଖିବ, ଏଇଟା ହେଉଛି ଆକ୍ଟିଭା 3G 2016 ମଡ଼େଲ। ଇଏ ହେଉଛି ରୟାଲ ଏନଫିଲ୍ଡ 350 CC। ଏଇଟା ଆର ବର୍ଷର ଗାଡ଼ି। ଏଇଟା ହେଉଛି କ'ଣଟା, ଏଇଟା କାଲିବର କାଲିବର। ଏଇଟା ହେଉଛି କେଉଁ ମାସରେ ଜାଣିନୁ, କିନ୍ତୁ ତାମିଲନାଡ଼ୁ ରେଜିଷ୍ଟର୍ଡ଼। ମଜା କରିଥିଲି, ସେଠି ହେଲାଣି। ଆମେ ଏଇଟା ରିଲ୍ ହେବ, ବାକି ଏଇଟା ଷ୍ଟୋରି ଆଉ।